आज 2022 मसीहा ଜାନୁଆରୀ ମାସ 7 ତାରିଖ ଶୁକ୍ରବାର ଧନୁ ପୌଷ ଦିନ 23 ଶୁକ୍ଳ ପଞ୍ଚମୀ ପୂର୍ବଭାଦ୍ର କୁମ୍ଭ ସୂର୍ଯ୍ୟୋଦୟ 6:25 ସୂର୍ଯ୍ୟାସ୍ତ 17:22 ଦିନାର୍ଥ 11:54 ନିଶାର୍ଥ 23:54 ଶୁକ୍ଳ ପଞ୍ଚମୀ 12:32 କୁମ୍ଭ ରାଶି ପୂର୍ବଭାଦ୍ରା ନକ୍ଷତ୍ର ଯୋଗିନୀ ଦକ୍ଷିଣ ଦିଗରେ ପର୍ଯ୍ୟନ୍ତ ତାପରେ ଯୋଗିନୀ ପଶ୍ଚିମ ଦିଗରେ ମିଥୁନ ମୀନ ରାଶି ପାଇଁ ଘାତଚନ୍ଦ୍ର ବୃଶ୍ଚିକ ଧନୁ ମୀନ ରାଶି ପାଇଁ ଘାତବାର ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ଶତଭିଷା ଆଦ୍ରା ସ୍ୱାତି ଶ୍ରବଣା ରୋହିଣୀ ହସ୍ତା ପୂର୍ବାଷାଢ଼ା ଦ୍ୱିଜା ପୂର୍ବା ଫାଲ୍ଗୁନୀ ଜ୍ୟେଷ୍ଠା ରେବତୀ ଅଶ୍ଳେଷା ଅନୁରାଧା ଉତ୍ତରଭାଦ୍ରା ପୁଷ୍ୟା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 6:19 ପର୍ଯ୍ୟନ୍ତ ତାରା ସୁଧି। ତାପରେ ପୂର୍ବଭାଦ୍ର ପୁନର୍ବସୁ ବିଶାଖା ଧନିଷ୍ଠା ମୃଗଶିରା ଚିତ୍ରା ଉତ୍ତରାଷାଢ଼ା କୃତ୍ତିକା ଉତ୍ତରା ଫାଲ୍ଗୁନୀ ମୂଳା ଅଶ୍ୱିନୀ ମଘା ଜ୍ୟେଷ୍ଠା ରେବତୀ ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ସୁଧି। ବାରବେଳା 9:10 10:32 ପର୍ଯ୍ୟନ୍ତ କାଳବେଳା 10:32 11:54 ପର୍ଯ୍ୟନ୍ତ କାଳରାତ୍ରି 20:38 22:16 ପର୍ଯ୍ୟନ୍ତ କାଳବେଳା କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 10:32 11:54 ଗୁଳିକା କାଳ 7:48 9:10 ଯମଗଣ୍ଡ 14:38 16ଟା ପର୍ଯ୍ୟନ୍ତ। ସିଂହ ରାଶି ଆଜି ଆପଣଙ୍କ ପାଇଁ ଏକ ଭାବପ୍ରବଣ ଦିନ ହୋଇପାରେ। ଆପଣ ଭାବପ୍ରବଣତାର ପ୍ରଭାବ ଦ୍ୱାରା ଦୂରେଇ ଯାଇପାରନ୍ତି। ଦ୍ୱନ୍ଦ୍ୱକୁ ସମାଧାନ କରନ୍ତୁ ନଚେତ୍ ଦ୍ୱନ୍ଦ୍ୱ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଥାଇପାରେ, ଏଇଗୁଡ଼ାକ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଆୟଠାରୁ ଅଧିକ ଖର୍ଚ୍ଚ ହୋଇପାରେ। କିଛି କିଣିବା ପୂର୍ବରୁ ଆପଣଙ୍କ ପାଖରେ ଯାହା ଅଛି ତାହା ବ୍ୟବହାର କରନ୍ତୁ। ଜଣେ ନିକଟ ସମ୍ପର୍କୀୟ ନିଜ ପାଇଁ ଆପଣଙ୍କ ଧ୍ୟାନର ଅଧିକ ଚାହିଁବେ, ଯଦିଓ ସେ ବହୁତ ସାହାଯ୍ୟକାରୀ ଏବଂ ଯତ୍ନବାନ ହେବେ। ନିଜେ ସାଥୀଙ୍କ ସହିତ ବାହାରକୁ ଯିବାବେଳେ ସଠିକ୍ ଆଚରଣ କରନ୍ତୁ। ଚିନ୍ତାଧାରାରେ ବିସ୍ତାରତା ଏବଂ ବକ୍ତବ୍ୟର ଯାଦୁ ଆଜି ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ଆକର୍ଷିତ କରିବ। ଆଜି ସନ୍ଧ୍ୟାରେ ନିଜ ସାଥୀଙ୍କ ସହିତ ବାହାରେ ବିତାନ୍ତୁ, ଏହା ଦୁର୍ବଳତାକୁ ସମାପ୍ତ କରିବ। ସହକର୍ମୀମାନଙ୍କଠାରୁ ଆକର୍ଷଣ ବୃଦ୍ଧି ପାଇବ। ଆଜି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ଭଲ ଦିନ ହେବ। ବନ୍ଧୁଙ୍କ ସହ ସମ୍ପର୍କ ଦୃଢ଼ ହୋଇପାରେ।